ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରେ କାଳୀ ପୂଜାର ଶୁଭାରମ୍ଭ ହୋଇଛି। ଦୀପାବଳି ଅବସରରେ କାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା କରାଯାଇଥିଲା। ବଡ଼ଶଙ୍ଖ କାଳୀ ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଆଡମ୍ବର ସହକାରେ କାଳୀ ପୂଜାର ଆୟୋଜନ କରାଯାଇଥିଲା। ବିଳମ୍ବିତ ରାତିରେ ଦେବୀଙ୍କୁ ଚକ୍ଷୁଦାନ କରାଯାଇ ପ୍ରତିଷ୍ଠା କର୍ମ ସମ୍ପାଦିତ ହୋଇଥିଲା। ବଡ଼ଶଙ୍ଖ ପୂଜା କମିଟି ପକ୍ଷରୁ କାଳୀ ପୂଜା ପାଇଁ ସ୍ୱତନ୍ତ୍ର ପୂଜା ମଣ୍ଡପ ସହ ତୋରଣ ନିର୍ମାଣ କରାଯାଇଥିଲା। ସୁସଜ୍ଜିତ ପୂଜା ମଣ୍ଡପରେ ତାନ୍ତ୍ରିକ ବିଧିବିଧାନ ଅନୁଯାୟୀ ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଭାବଗମ୍ଭୀର ଓ ଭକ୍ତିପୂତ ପରିବେଶ ମଧ୍ୟରେ ମୂର୍ତ୍ତି ପ୍ରତିଷ୍ଠା କର୍ମ ସମ୍ପାଦିତ ହୋଇଥିଲା। ବର୍ଷ ହେଇଗଲା ଯେ ପୂଜା ବୟନମେଶ୍ୱର ଆରମ୍ଭ ହେଉଛି। ଏଠାରେ ପ୍ରଥମେ ଗଣେଶ ପୂଜା ହେଉଥିଲା, ତାପରେ ଦୁର୍ଗା ପୂଜା 50 ବର୍ଷରେ ହେଲାଣି, ତାପରେ କାଳୀ ପୂଜା 32 ବର୍ଷରେ ହେଲାଣି, ତାପରେ ଏଠି ଲକ୍ଷ୍ମୀ ପୂଜା ବି ମଣ୍ଡପ ଉପରେ ହୁଏ। ତିନିଟା ପୂଜା ବଡ଼ ଧରଣର ହୁଏ। ଏଠି ହଜାର ହଜାର ଲୋକ ସେବନ ପ୍ରସାଦ ସେବନ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ହୁଏ। ଏ ଅଞ୍ଚଳବାସୀ ସମସ୍ତେ ବି ସହଯୋଗ ସହାନୁଭୂତିତ ଅଛ। ବହୁତ ପିଲାମାନଙ୍କର ବହୁତ ସହଯୋଗରେ ଏ ଅନୁଷ୍ଠାନ ଆଜି ଦୀର୍ଘ ଦିନ ହେଲା ଗଢ଼ି ଉଠୁଛି। ଏ ଗୋଟିଏ ମଣ୍ଡପରେ ତିନିଟା ପୂଜା ବଡ଼ ଆକାରରେ। ସେହିଭଳି ଗୌଡ଼ବାଡ଼ ସାହି ମା ଉଗ୍ରତାରା ବ୍ୟବସାୟୀ ମହାସଂଘ ପକ୍ଷରୁ ଦୀପାବଳି ରାତିରୁ କାଳୀ ପୂଜାର ଶୁଭାରମ୍ଭ ହୋଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମହାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ଦେବୀଙ୍କୁ ରୂପେଲି ମେଢ଼ ଲାଗି କରାଯାଇଛି। ରଙ୍ଗୀନ ଆଲୋକରେ ଝଲସୁଛନ୍ତି ଦେବୀ ଉଗ୍ରତାରା। ମୁଁ ଜମେଶ୍ୱର ମହାନ୍ତି। ଆମର ଗୌଡ଼ ବ୍ୟବସାୟୀ ସ୍ୱର୍ଗଦ୍ୱାର ମାଛ ମାର୍କେଟ ବଜାରର ମୁଁ ସେକ୍ରେଟେରୀ। ଆମର କାଳୀ ପୂଜା ମାଆଙ୍କର କାଳୀ ପୂଜା ଏଇ ବର୍ଷ ଅନୁଷ୍ଠିତ 19ତମ ହବ। 2005ରେ ଆମର ଆରମ୍ଭ ହେଇଥିଲା। ଆମ ମାଆର କାଳୀ ପୂଜା ଏଠି ହବାଠୁ 19 ବର୍ଷ ହେଲା। ସବୁ ଏଇ ଏରିଆରେ ବ୍ୟବସାୟ ଏରିଆ, ଏଠି ଅଟୋବାଲାଠୁ ରିକ୍ସାବାଲାଠୁ ହୋଟେଲବାଲାଠୁ ବ୍ୟବସାୟଠୁ ସମସ୍ତେ ସୁଖରେ ରହିବା ପାଇଁ ମାଆଙ୍କ ପାଖରେ ଆମେ ଆରାଧନା କରି ମାଆଙ୍କ ପାଖରେ ଆମେ ନମସ୍ତକ ହେଇ ଏ ଏରିଆ କେମିତି ଶାନ୍ତି ରହୁ, ଏ ଏରିଆ କେମିତି ସୁଖମୟ ହେଉ, ଏ ଏରିଆ କେମିତି ବ୍ୟବସାୟରେ ଉନ୍ନତି କରୁ, ସେଇଥିପାଇଁ ଆମେ ମାଆ କାଳୀଙ୍କ ପାଖରେ। ସେହିଭଳି ପୁରୀ ରେଳ ଷ୍ଟେସନ ଟ୍ୟାକ୍ସି ଓ ଟ୍ରେକର ଆସୋସିଏସନ ପକ୍ଷରୁ ଚତୁର୍ଦ୍ଦଶ କାଳୀ ପୂଜାର ଶୁଭାରମ୍ଭ ହୋଇଛି। ପୂଜା ମଣ୍ଡପରେ ସୁଦୃଶ୍ୟ ସାଜସଜା ସହ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ରୂପା ମୁକୁଟରେ ମଣ୍ଡିତା ହୋଇଛନ୍ତି ମହାକାଳୀ। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ କାଳୀ ପୂଜା ସଂଘରେ ଅନୁଷ୍ଠିତ ହେଉଛି। ଏଇଟା ଆମର 14ତମ କାଳୀ ପୂଜା, 14 ବର୍ଷ ଧରି ଦୀର୍ଘ ଚାଲିଛି। ଆଉ ଏଇଠି 7 ଦିନ ଚାଲିବ ପୂଜା। ରେଲୱେ ମେକାନିକାଲ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କାଳୀ ପୂଜାର ଆୟୋଜନ କରାଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ରୂପେଲି ମେଢ ଓ ସୁନ୍ଦର ତୋରଣ ଏହି ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ। ଦୀପାବଳିର ବିଳମ୍ବିତ ରାତିରେ ମୂର୍ତ୍ତିରେ ଚକ୍ଷୁଦାନ କରାଯାଇ ପ୍ରତିଷ୍ଠା କର୍ମ ସମ୍ପାଦିତ ହୋଇଥିଲା। ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ଆଲୋକ ସଜ୍ଜା କରାଯାଇଛି।